नमस्कार आपण देखुछन्ति जिला गुडीकर खबर जिला रिपोर्ट बम्पर अमळ किंतु मिलु नाहंती ग्राहक खेतरे सडुची लाल टह टह टमाटो किलो 2 टकारे बिक्री हेउची जेउथिरे लाभ त उठिबा दूरर कथा तोळा मजुरी भी मिलुनी टमाटोर अभावी बिक्री कुनै चिंता रे बलांगीर जिल्लार चासी आ सबुठु बेसी बाधुची शीतल भंडारर अभाव बिलरे गडुची लाल टह टह टमाटो ଭଲ ଅମଳ ହୋଇଛି ହେଲେ କିଣିବାକୁ ଗ୍ରାହକ ନାହାନ୍ତି ବେପାରୀ ଯେଉଁ ଦର କହୁଛନ୍ତି ସେଥିରେ ତୋଳା ମଜୁରୀ ବି ଉଠିବା କଷ୍ଟ ଟମାଟୋର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ବଲାଙ୍ଗୀର ଜିଲ୍ଲାର ଚାଷୀ ଲୁଇସିଙ୍ଗା ବ୍ଲକର ଝୁଡ଼ି ବୁଢ଼ୀପଦର ସରଗାଡ଼ ଉପରବାହାଲ ରେଙ୍ଗାଲି କୁସ୍ମେଲ କୁଟୁରାପାଲି ଓ ଡୁଙ୍ଗୁରିପାଲି ଅଞ୍ଚଳରେ ଶତାଧିକ ଟମାଟୋ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଆରୁ ଫେନ୍ ପାରେ ଜଗାଲୁ ବେଲେ ସେତୁ ମୂଲ ବି ନେଇ ବାହାରିବାର ତାଲି ଖର୍ଚ୍ଚା କେତେ କେତେ ହେଇଯାଇଛେ ବେଲେ ଏଇଟା ଫେନ୍ ଯେନ୍ଟା ଅଛେ ସେଟା କେନ୍ତା ହେବା କି ଜାନେ ଏକଡ଼େ ଚାଷ କରିଛୁ ଆଜ୍ଞା ସେଥିର ପରିଶ୍ରମ ଭର କର ଆମେ ନେଇ ପାଇବା କମ୍ ରେଟ୍ ହେଉଛେ କମ୍ ରେଟ୍ରେ ଆମେ 10-15 ହଜାର ଖର୍ଚ୍ଚା ହେଇଛେ ପଛେ ଫେନ୍ ରେଟ୍ ଫେଟ୍ ଆସ୍ବା ଆଜ୍ଞା ବୋଲିକରି ହେନ୍ତା ଆଶା ଥାଇକରି ତାହାକେ ରଖିଦେଇଛୁ ନହେଲେ ତୁଲବାର ନେବି ତାହାକେ ଆଜ୍ଞା ଇହାଦେ ସବ ବେକାର ହେଇଯାଇଛି ଦର ନଥିବାରୁ ବାଧ୍ୟ ହୋଇ ଟମାଟୋ ସବୁ ବିଲରେ ଛାଡ଼ି ଦେଉଛନ୍ତି ଚାଷୀ ସବୁଠୁ ବେଶୀ ବାଧୁଛି ଶୀତଳ ଭଣ୍ଡାର ଅଭାବ କେବଳ ଟମାଟୋ ନୁହେଁ ବାଇଗଣ ଫୁଲକୋବି ମୂଳା ବୋଇତି କଖାରୁ ଚାଷୀଙ୍କ ଅବସ୍ଥା ବି ସମାନ ଶୀତଳ ଭଣ୍ଡାରଟିଏ ଥିଲେ ହୁଏତ କିଛି ମାତ୍ରାର କ୍ଷତିଭରଣା ହୋଇପାରନ୍ତା ବୋଲି କହିଛନ୍ତି ଚାଷୀ ରେଟ୍ରେ ଯାହା କ୍ଷତି ହୋଇଯିବା ବୋଲିକରି ଆମେ ମୂଲ ବୁଡ଼େଇ କରି ବି ପଇସା ପତର ଇଟା ସେଟା କରିକରି ଯେନ୍ ଲାଗୁ ଉଧାର ଆଣିକରି ସେଟା ଦେଉଛୁ ସେଥିର୍ଲାଗି ଆମେ ବହୁତ ତଳକେ ଖସିଯିବାର ପଡ଼ୁଛେ ଯଦି ଗଭର୍ଣ୍ଣମେଣ୍ଟ ଆମର ଲାଗି କୌଣସି ଶୀତଳ ଭଣ୍ଡାର ରୁମ୍ଟି ଯଦି କରିଦେତେ ତ ଆମେ କିଛି ଚାଷୀ ଉପକୃତ ହେତୁ ସେ ତୁଲା ବେଳକୁ ମୁଁ ସେ ଖର୍ଚ୍ଚା ପଳେଇ ଯାଉଛି ଭୁତିଆର ଖର୍ଚ୍ଚା ଗଭର୍ଣ୍ଣମେଣ୍ଟ ଯଦି ସୁବିଧା କରିଦେବା ବୋଲେ ଦୁଇ ପଇସା ଯଦି ଏଠି ଆଦା କରି ପାରୁ ବୋଇଲେ ବୋଇଲେ ଭଲ ଉପକାର ହେତା ବୋଲେ ଗଭର୍ଣ୍ଣମେଣ୍ଟ ଶୀତଳ ଭଣ୍ଡାର କାଣା ଗୁଡ଼ିକ ଏନ୍ତା ସୁବିଧାଟେ କଲେ ଆମେ ଚାଷୀ ଉପକୃତ ହେତୁ ଟମାଟୋର ଅଭାବୀ ବିକ୍ରି ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ହେଲେ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ବଲାଙ୍ଗୀର ଜିଲ୍ଲା କୁଟୁରାପାଲି ଗାଁରୁ ଚନ୍ଦ୍ରଭାନୁ ମୋଲଣା News18 ଓଡ଼ିଆ ନବରଙ୍ଗପୁରରେ ନର୍ସିଂ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଜଣେ ପ୍ରଶାସନିକ ଅଧିକାରୀ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ଛାତ୍ରୀ ନବରଙ୍ଗପୁର ଥାନାରେ ବି ଏନେଇ ମାମଲା ରୁଜୁ ହୋଇଛି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଆଉ ପୁଣି ଘଣ୍ଟେ ହେବାରୁ 10 ମିନିଟ୍ ପୂର୍ବରୁ ଖାତା ଟାଣିକି ନେଇଯାଇଛନ୍ତି ପ୍ରତିବାଦ କରିବାରୁ ଆମକୁ ସେ ରୁମ୍ରୁ ମାନେ ବାହାର କରିଦେଲେ କପି ଅଛି ବୋଲି ସବୁବେଳେ ବାରମ୍ବାର ଛିଡ଼ା କରିଦେଉଥିଲେ ଅଣ୍ଟାରେ ହାତ ପକାଇ ଦେଉଥିଲେ କାନ୍ଧରେ ହାତ ପକାଇ ଦେଉଥିଲେ କରିଛନ୍ତି ହଲ୍ରେ ଏବଂ ଠିକ୍ ଟାଇମ୍ ପୂର୍ବରୁ ଖାତା ରାଉରକେଲାର ପାନପୋଷ ଛକରେ ଦୁର୍ଘଟଣା ଭାରସାମ୍ୟ ହରାଇ ଗାନ୍ଧୀ ପ୍ରତିମୂର୍ତ୍ତିକୁ ଧକ୍କା ଦେଲା ଟ୍ରକ୍ ଦୁର୍ଘଟଣାରେ ଚାଳକ ଆହତ ହୋଇଥିବା ବେଳେ ବିଶେଷ କିଛି କ୍ଷତି ହୋଇନାହିଁ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି ତେବେ ପାନପୋଷ ଛକରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆଜି ହେବ ସୁପ୍ରିମକୋର୍ଟରେ ଜାମିନ ଆବେଦନର ଶୁଣାଣି ଜଷ୍ଟିସ୍ ଏନ୍ଭି ରମନା ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ ଆର୍ମସ୍ ଆକ୍ଟର ବିଭିନ୍ନ ଧାରା ଅନୁଯାୟୀ ସବ୍ୟସାଚୀଙ୍କୁ ଗିରଫ କରାଯାଇଥିଲା ଜାମିନ ପାଇଁ ସେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ପୂର୍ବରୁ ଆଡିସନାଲ୍ କୋର୍ଟ ଏବଂ ହାଇକୋର୍ଟରେ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦିଆଯାଇଥିଲା 2014 ମସିହାରୁ ସେ ଜେଲ୍ରେ ଅଛନ୍ତି ପୁରୀରେ ପୁଣି ଗର୍ଜିଲେ ଶାହା ଓଡ଼ିଆ ଜାଣିନଥିବା କହି ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପୁରୀ ଜନଜାତି ମହା ଅଧିବେଶନର ଦ୍ୱିତୀୟ ଦିନରେ ଯୋଗ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ ବିଜେଡ଼ିକୁ କଂଗ୍ରେସର ବି ଟିମ୍ କହିବା ସହ ପୁଣି ପୋଡ଼ା ଟ୍ରାନ୍ସଫର୍ମର କଥା ଉଠାଇ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି
ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କୁ ଆୟୁଷ୍ମାନ ଯୋଜନାର ଲାଭ ମିଳୁନି, ଏଥିପାଇଁ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିବାକୁ ନବୀନଙ୍କୁ ପୁଣି ଅନୁରୋଧ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦାନ ମାଝି କାନ୍ଧରେ ଶବ ବୋହିବା ଘଟଣାରେ ନବୀନଙ୍କୁ କରିଛନ୍ତି ସମାଲୋଚନା। ଏଥିସହ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସୁରକ୍ଷାରେ ସରକାର ବିଫଳ ହୋଇଥିବା କହିଛନ୍ତି। କୃଷକଙ୍କୁ ଧାନର ମୂଲ୍ୟ ମିଳୁନି, 42% ଲୋକଙ୍କୁ ପିଇବା ପାଣି ମିଳୁନି। ରାଜ୍ୟରେ ବିଜେଡି ଏବଂ ଦେଶରେ ମେଣ୍ଟ ସରକାରର ବିକାଶ କରିପାରିବ ନାହିଁ, ତେଣୁ ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ଜନଜାତିଙ୍କୁ ଆହ୍ୱାନ ଦେଇଛନ୍ତି ଶାହା। ମହାନ ଉତ୍କଳ ପ୍ରଦେଶ କେ ଅନ୍ଦର ଆଦିବାସୀ ଭାଇଓ କି ହାଲତ ଦାନା ମାଝି କି ସ୍ଥିତି ସେ ଦୁନିଆ କେ ସାମ୍ନେ ସ୍ପଷ୍ଟ ହୋଇ ଶର୍ମାନି ଚାହିଏ ମୁଖ୍ୟମନ୍ତ୍ରୀ କୁ। ଏକ ଆଦିବାସୀ ଭାଇ କୋ ଅପନି ପତ୍ନୀ କା ଶବ କନ୍ଧେ ପର ରଖ କର ଘର ପର ଜାନା ପଡ଼ତା ହେ ତୋ ଉସକୋ ସତ୍ତା ପର ରହନେ କା ଅଧିକାର ନହିଁ ହେ ମିତ୍ର, ସତ୍ତା ପର ରହନେ କା ଅଧିକାର ନହିଁ। ମୁଝେ ଏକ ବ୍ୟକ୍ତି ନେ କହା କି ଭାଇ ଓଡ଼ିଶା କେ ଲୋକ कितना भी चिल्लाते हैं नवीन बापू स्थित प्रज्ञ रहते हैं, उनको सुनाई नहीं देता है। मैंने बोला ऐसा क्यों है भाई, देखने में तो भले भाले लगते हैं। उसने कहा कि ओडिया भाषा ही उनको समझ में नहीं आती है और ये ओडिया में बोलते हैं। इसी तरह से मोदी जी बहुत विकास की योजनाएं उड़ीसा भेजते हैं, मगर भुवनेश्वर में बीजेडी सरकार का ट्रांसफॉर्मर जल गया है, जल गया है। अब ट्रांसफॉर्मर जल जाता है तो क्या करते हैं भाई, ये बीजेडी सरकार को नवीन बाबू सरकार को उखाड़ कर फेंक दीजिए, एक भारतीय जनता पार्टी की सरकार बनाइए। ये नवीन बाबू की जो पार्टी है कांग्रेस की बी टीम है, या तो कांग्रेस बी टीम है या तो वो बी टीम है, एक सिक्के की दो बाजू है। तो विकास तो ये भी नहीं करते हैं, वो भी नहीं करते हैं। एक मौका भारतीय जनता पार्टी को दो, हम ओडिशा को देश का सबसे समृद्ध राज्य बना कर देंगे। आपने 10 साल में 57,000 करोड़ रुपया दिया, 10 साल में हम 7.5 लाख करोड़ रुपया किसानों को देने वाले हैं, 7.5 लाख करोड़। ये योजना राहुल बाबा को समझ नहीं आती है, वो किसानी की बात करते उनको ये भी मालूम नहीं है कि रवि का फसल कौन सा है और खरीफ का फसल कौन सा है, वो भी मालूम। ପୁରୀରେ ଅନୁଷ୍ଠିତ ବିଜେପିର ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ, ସେ କହିଥିଲେ ରାଜ୍ୟ ସରକାରଙ୍କ ଯୋଗୁଁ ଆଦିବାସୀ ସବୁଠୁ ବେଶି କ୍ଷତିଗ୍ରସ୍ତ ହୋଇଛନ୍ତି। ଆଦିବାସୀଙ୍କୁ ହତ୍ୟା କରି ଶିଳ୍ପ ବସାଉଛନ୍ତି ରାଜ୍ୟ ସରକାର, ଆଦିବାସୀଙ୍କ ପାଇଁ କେନ୍ଦ୍ର ଦେଉଥିବା ଅର୍ଥ ଖର୍ଚ୍ଚ ହୋଇପାରୁନି, ରାଜ୍ୟ ସରକାର ସ୍ଥାଣୁ ଅପାରଗ ମିଛୁଆ ଏବଂ ସମ୍ବେଦନହୀନ, ଓଡ଼ିଶାର ଆଦିବାସୀ ପରିବର୍ତ୍ତନର ନେତୃତ୍ୱ ନେବେ ବୋଲି ଧର୍ମେନ୍ଦ୍ର କହିଥିଲେ। ये सरकार ओडिशा रो जदि कहार सबुटु अधिका क्षति करि थाए ताहेले ओडिशा रो आदिवासी भाई भौणी मानकर क्षति करि छ। ये आदिवासी जनता कलिंग नगर रो गुलीकांड को भूली नै, फुलबाणी रो गुमडु मुहारे निरीह लोक मान को आदिवासी दलित लोक मान को कारण रो हत्या करा गला। ओडिशा रे एक अपारग ସ୍ଥାଣୁ ଦୁର୍ନୀତିଗ୍ରସ୍ତ ମିଛ କହୁଥିବା ସମ୍ବେଦନହୀନ ସରକାର ଆଜି ଏଠି ଶାସନରେ ବସିଛି। ଏ ଶାସନକୁ ଏ ସରକାରକୁ ବଦଳାଇବାର ସମୟ ଆସିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ପୋଡ଼ା ଟ୍ରାନ୍ସଫର୍ମର ପ୍ରସଙ୍ଗରେ ଶାଣିତ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି 2019 ନିର୍ବାଚନର ଫଳାଫଳକୁ ଅପେକ୍ଷା କର, ଫଳାଫଳ ହିଁ କହିବ କିଏ ପୋଡ଼ା ଟ୍ରାନ୍ସଫର୍ମର, ଜନତା କାହାକୁ ଓପାଡ଼ି ଫିଙ୍ଗିବେ। ପୁଣି କଂଗ୍ରେସ ଓ ବିଜେପିଠୁ ସମ ଦୂରତା କଥା ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ୱେଲ୍ ଲେଟ୍ସ ପୁଟ୍ ଇଟ୍ ଦିସ୍ ୱେ, ୱି ଶୁଡ୍ ଅୱେଟ୍ ଦ ରିଜଲ୍ଟସ୍ ଅଫ୍ ଦ 2019 ଇଲେକ୍ସନ୍, ଦେ ୱିଲ୍ ଡିସାଇଡ୍ ୱିଚ୍ ଗଭର୍ଣ୍ଣମେଣ୍ଟ ୱିଲ୍ ବି ଥ୍ରୋନ୍ ୱେ ଆଣ୍ଡ ୱିଚ୍ ଗଭର୍ଣ୍ଣମେଣ୍ଟ ୱିଲ୍ ଷ୍ଟେ। ଆଇ ଅଣ୍ଡରଷ୍ଟାଣ୍ଡ ହି ସେଡ୍ ଦେଟ୍ ମାଇ ପାର୍ଟି ଇଜ୍ ଅ ଫ୍ୟୁଜ୍ ଟ୍ରାନ୍ସଫର୍ମର ମାଇ ଗଭର୍ଣ୍ଣମେଣ୍ଟ। We will wait and see who is the fuse transformer and who is the transformer of Odisha. Sir, interestingly, while Rahul Gandhi here says BJD is the B team of BJP, Amit Shah today said BJD is B team of Congress.
They're free to say what they like. We are an A team on our own, equidistant from the BJP and the Congress. ସେପରି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଶାହାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଅମିତ ଶାହା ବିଜେଡ଼ିକୁ କଂଗ୍ରେସର ବି ଟିମ୍ କହିବା ପ୍ରସଙ୍ଗରେ ନିରଞ୍ଜନ କହିଛନ୍ତି, ବିଜେଡ଼ି କଂଗ୍ରେସ ଗୋଟିଏ ଟିମ୍ ନୁହେଁ, ବରଂ ବିଜେଡ଼ି ବିଜେପି ମଧ୍ୟରେ ସଲାସୁତୁରା ହୋଇଛି। ସେ ତାଙ୍କ ନିଜ କଣ୍ଡକ୍ଟରୁ ସେମାନେ ପ୍ରମାଣିତ କରିଛନ୍ତି। ଗଲା 4.5 ବର୍ଷ ଭିତରେ ଯେତେଗୁଡ଼ିଏ ଆଇନ ପାର୍ଲାମେଣ୍ଟରେ ପାସ୍ ହୋଇଛି ତାକୁ ବିଜେଡି ବାଲା ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଛନ୍ତି କି ନାହିଁ। ବ୍ରେକରେ ସ୍ୱାଗତ। କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ବିଜୁ ଜନତା ଦଳ ଆଇନଜୀବୀ ସାମୁଖ୍ୟ ବୈଠକ ଅନୁଷ୍ଠିତ ହୋଇଛି। ଆଇନଜୀବୀ ସାମୁଖ୍ୟର ଆବାହକ ମିଲନ କାନୁନଗୋଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସ୍ୱାସ୍ଥ୍ୟ ଆଇନମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଆଇନଜୀବୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନା ୱେଲ୍ଫେୟାର ବିଭାଗ ତରଫରୁ ଯୋଗାଇ ଦିଆଯାଉଛି ବୋଲି ସେ ବକ୍ତବ୍ୟ ରଖିଥିଲେ। ଏ ଅବସରରେ ସ୍ୱାସ୍ଥ୍ୟ ବିଭାଗ ଅନୁଦାନରେ କେନ୍ଦ୍ରାପଡ଼ାରେ ଏକ 5 ମହଲା ବିଶିଷ୍ଟ ନୂତନ ସ୍ୱାସ୍ଥ୍ୟସେବା ଗୃହ ନିର୍ମାଣ କରାଯିବା ପାଇଁ ଯୋଜନା ଥିବାବେଳେ ପଟ୍ଟାମୁଣ୍ଡାଇରେ 5 କୋଟି ଟଙ୍କା ବ୍ୟୟରେ ଏକ ନୂତନ ଡାକ୍ତରଖାନା ତିଆରି କରାଯାଇଥିବା ବେଳେ ଖୁବ୍ଶୀଘ୍ର ଏହାକୁ ଉଦ୍ଘାଟନ କରାଯିବ ବୋଲି କହିଥିଲେ। କି ଆଇନଜୀବୀମାନଙ୍କର ଯେଉଁ ସମସ୍ୟା ଅଛି ତା ସହିତ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରୁ ଓଡ଼ିଶାରେ ସମସ୍ତ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ଆଇନର ସହାୟତା ଯୋଗାଇ ଦେବା ପାଇଁ ମଧୁବାବୁ ଆଇନ ସହାୟତା କେନ୍ଦ୍ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଗତ ଜାନୁଆରୀ ପ୍ରଥମ ସପ୍ତାହରୁ ଜଗତସିଂହପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ଏନେଇ ଜିଲ୍ଲାର 8ଟି ବ୍ଲକରେ ବର୍ତ୍ତମାନ ସୁଦ୍ଧା 103ଟି ମଣ୍ଡି ଖୋଲାଯାଇ ସେବା ସମବାୟ ସମିତି ମାଧ୍ୟମରେ ମିଲରମାନେ ଧାନ କିଣୁଛନ୍ତି। କିନ୍ତୁ ମଣ୍ଡିରେ କ୍ୱିଣ୍ଟାଲ ପିଛା 2-3 କେଜି ଧାନ କଟା ଯାଉଥିବା ବେଳେ ବସ୍ତା ଲୋଡିଂ ପାଇଁ 10 ଟଙ୍କା ଲେଖାଏଁ ନିଆଯାଉଛି। କୌଣସି ସରକାରୀ ନିୟମ ନଥିବା ବେଳେ ମିଲର ତଥା ସେବା ସମବାୟ ସମିତିର ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ହୋଇ ଚାଷୀଙ୍କଠୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ 7,44,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଥିବାବେଳେ ବର୍ତ୍ତମାନ ସୁଦ୍ଧା 4,35,000 କ୍ୱିଣ୍ଟାଲ ଧାନ କିଣା ସରିଲାଣି। ଏ ସମସ୍ତ ଅଭିଯୋଗ ନେଇ ନବନିର୍ମାଣ କୃଷକ ସଂଗଠନ ବି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଆମେ ଗାଁରୁ ଟ୍ରାକ୍ଟର ଯୋଗେ ହେଉ କି ଡାଲା ଅଟୋ ଯୋଗେ ହେଉ ଯେଉଁଥିରେ ଆମେ ଆଣିଲୁ ବୋହିବା ଚାର୍ଜ ଆମକୁ ସେଥିରେ ଆମକୁ 20-25 ଟଙ୍କା ଲେଖାଁ ଆମକୁ ଖର୍ଚ୍ଚ ପଳାଉଛି। ଆ ବାଦେ ଏଠି 25-30 ଟଙ୍କା ଖର୍ଚ୍ଚ ପଳାଉଛି। ଆ ବାଦେ ଆମର ଏଠି ମଧ୍ୟ ଉଠାଇବା ପାଇଁ ମଧ୍ୟ 10 ଟଙ୍କା ଲେଖାଁ ନେଉଛନ୍ତି ଏବଂ କ୍ୱିଣ୍ଟାଲ ପିଛା ମଧ୍ୟ 2 କେଜି ଲେଖାଁ ଆମର ଧାନ କାଟ କରାଯାଉଛି, ଯାହାଫଳରେ ଚାଷୀ ଗୁରୁତର କ୍ଷତିର ସମ୍ମୁଖୀନ ହେଉଛି। ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯଦି CSO 8 ଦିନ ଭିତରେ ଆସନ୍ତା ସୋମବାରଠୁ କାର୍ଯ୍ୟକ୍ରମ କରିବେ ଏବଂ 8 ଦିନ ପରେ ଆମର ନିଷ୍ପତ୍ତାଙ୍କ ସହିତ ଆଲୋଚନା ମଧ୍ୟ ପୁଣି ଥରେ ହେବ। କଟିନ ଛଟିନ ହୁଏ, ଆନ୍ଦୋଳନ ତୀବ୍ର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଆକ୍ସନ ନେବୁ, କୌଣସି ଯଦି ସେଭଳି ଆସିଲା ଯଦି ଏଫିକ ମାନ ଧାନ ହେଇଥିବ ମାନେ କଟିଙ୍ଗର କ୍ୱେଶ୍ଚିନ୍ ନାହିଁ, ସେଟା ତ ଆମର ପ୍ରୋଭିଜନ ଅଛି। ଆମର ଲୋଡ଼ିଂଟା ମିଲର ଦେଉଛନ୍ତି, ଆଉ ଯେଉଁ ହ୍ୟାଣ୍ଡଲିଂଟା ଆମର ପ୍ୟାକ୍ସ ଦେଉଛି, ଲୋଡ଼ିଂ ଚାଷୀ ଦେଉନା, ସେଟା ମୋ ନଜରକୁ କିଛି ଆସିନି ଖବର କିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବାମନଦେଇ ଭଟ୍ଟା ଗାଁରେ ପାଣି ସମସ୍ୟା। ଏଠାରେ ବାସ କରନ୍ତି 500 ପରିବାର। ପାଣି ପାଇଁ ନଳକୂପ ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଗାଁରେ। ଖାଲି ସେତିକି ନୁହେଁ, ପାଣିକୁ ନେଇ ସବୁବେଳେ ଗଣ୍ଡଗୋଳ ଲାଗି ରହୁଛି। ଗାଁଠୁ 30 କିଲୋମିଟର ଦୂରରେ 30,000 ଲିଟର ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ତାହା ଆରମ୍ଭରୁ ଗାଁକୁ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ବହୁବାର କହି କହି ନୟାନ୍ତ ହେଲେ ବି କେହି ବି ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି। ଚଳିତ ନିର୍ବାଚନରେ ପାନୀୟ ସମସ୍ୟାର ସମାଧାନ ନ ହେଲେ ଭୋଟ୍ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ। ସେପଟେ ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ। କୁହନି ଫୋନ ଦୟା କରି ଆମକେ ଏଇ ପାଣି ଏ ରୋଡ଼ ରାସ୍ତା କରୁନି ତ ମରିଯିବାର ଅବସ୍ଥା ହେଇଯାଇଛି। ଆମକେ ଗୋଟେକ ନାଲକୁଆ ଏଠି ଏତକି ଗୁଲା ଗାଁର ଲୋକ ଗୋଟକି ତ ନାଲକୁଆ ନେ ମାରା ମାରି ଧରାଧରି ହେଇଯିବା ସେ ମାଝି ଟୋକି ମାନେ ଝଗଡ଼ା ଦନ୍ କାକେ ମିର୍ଚି ପାଣି କାକେ ନାଇଁ ହେଲେ ମାଣ୍ଡ ଗୋଲ ସବୁ ହେଇଯିବେ। ଏତେ ବନାଇଲୁ ବେ କାଇଟା ନାଇଁ ମିରେ କାଇ ବୋଲ ବାଏ ଲୋକର ଗୋଟ ନେଇକି ଟଗଲା ମାଇଲା ଅଛେ ଏବେ ତାକେ କାଇ ଦେବୁ ନାଇଁ ବନାଇଲା କାଇ ନଲ ଚୁଆର ସୁବିଧା ନାଇଁ ବନାଇଲା ପାଣି ଟାଙ୍କି ନାଇଁ କାଇ ନାଇଁ ବୋଲ ବାଇବେ। ଆମକେ ପାନୀୟ ଜଳ ପ୍ରକଳ୍ପ ପାଇଁକି ତାର ଟେକ୍ନିକାଲ ଟିମ୍ ଯିବେ ଏବଂ ଅନୁଧ୍ୟାନ କରିବେ। ବର୍ତ୍ତମାନ ତ ପ୍ରଥମ ସ୍ତରରେ
ଜିପିର ହେଡ଼କ୍ୱାର୍ଟର ମାନଙ୍କରେ ନିଆଯାଇଛି। ତାପରେ ଗ୍ରାମ ପଞ୍ଚାୟତର ଦ୍ୱିତୀୟ ଗାଁକୁ ମଧ୍ୟ ପାନୀୟ ଜଳ ଯୋଗାଣ ପାଇପ୍ ୱାଟର ଯୋଗେ ଦେବା ପାଇଁକି ସରକାରଙ୍କର ଯୋଜନା ଆଉ କାର୍ଯ୍ୟକାରୀ ରହିଛି। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ବିକାଶ ଅପହଞ୍ଚ। ବିଷମକଟକ ବ୍ଲକ ଖମ୍ବେଶୀ ସମେତ ବିଭିନ୍ନ ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ବର୍ଷ ବର୍ଷ ପରେ ବି ଗୁହାରୀ ଶୁଣୁନି ପ୍ରଶାସନ। ସେପଟେ ବିଡିଓ କହିଛନ୍ତି ଦୂର ହେବ ସମସ୍ୟା। ଏବେ ବି ଅପହଞ୍ଚ ବିକାଶ। ଦଶନ୍ଧି ଦଶନ୍ଧି ଧରି ହାହାକାର ଅବସ୍ଥାରେ କାଳ କାଟୁଛନ୍ତି ରାୟଗଡ଼ା ନିୟମଗିରି ଅନ୍ତର୍ଗତ ଖମ୍ବେଶୀ ଗ୍ରାମବାସୀ। ଡଙ୍ଗରିଆ ସମ୍ପ୍ରଦାୟର ଏହି ଲୋକ ପାଣି ଲାଗି ଡହଳ ବିକଳ ହେଉଛନ୍ତି। ଗ୍ରାମରେ ରହିଥିବା ତିନିଟି ଯାକ ନଳକୂପ ପ୍ରାୟ ଅଚଳ, ଫଳରେ ଝରଣା ପାଣି ପିଇ ରୋଗରେ ପଡୁଛନ୍ତି ବାସିନ୍ଦା। ପାଣି ପାଇଁ ପ୍ରୋବ୍ଲେମ ହେଉଛି, ଝରଣା ପାଣିଟା ପିଉଛୁ। ଆମକୁ ଯଦି ବୋର୍ଟା ଯଦି ହେଇଥାନ୍ତା ବୋଲେ ଟିକେ ସୁବିଧା ହେଇଥାନ୍ତା। ଲୋକଙ୍କୁ ଜଣାଇଛୁ ଦେବୁ ବୋଲିକରି କହୁଛନ୍ତି, ଆଜି ଯାଏଁ କିଛି ମିଳିବାଟା ନାହିଁ। ନଳକୂପ ଥିଲେ ମଧ୍ୟ ତିନିଟା ଡ୍ୟାମେଜ୍ ହେଇଛୁ, ଯେଉଁଟା ଗୋଟେ ନଳ ୟୁଜ୍ କରୁଛୁ ସେଟା ତ କାଦୁଅ ପାଣି ବାହାରୁଛି, ସେଟା କିଏ ପିଉନାହାନ୍ତି। ଆଉ ଆମର ଝରଣା ଆସୁଛି ତାହିଁରୁ ସାଇଡ଼୍ରେ ଯେଉଁଟା ପାଣି ବାହାରୁଛି ସେଟା ଆମେ ଛୁଆଁ ପରୀକ୍ଷା କରିକି ତାର କାଢ଼ି କାଢ଼ି ପିଉଛୁ ଆମେ। କେବଳ ଖମ୍ବେଶୀ ନୁହେଁ, କୁଲ୍ଲି ପଞ୍ଚାୟତର ହୁଟେସି, ଜାଙ୍ଗ ଡୋଡି ଓ ମୁଣ୍ଡବାଲି ଗ୍ରାମରେ ମଧ୍ୟ ଲାଗିଛି ପାଣି ସମସ୍ୟା। ଜନଜାତିଙ୍କ ବିକାଶ ପାଇଁ ଡଙ୍ଗରିଆ କନ୍ଧ ଉନ୍ନୟନ ପରିଷଦ ରହିଥିଲେ ସୁଦ୍ଧା ଦୂର ହେଉନି ସମସ୍ୟା। ସେପଟେ ବିଡିଓ କହିଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ପିଇବା ପାଇଁ ଅସୁବିଧା, ସେଟା ପିଉଛୁ ସେଟା ଖାଉଛୁ, ଆଉ ସେଟା କାଦୁଛୁ, ଘୁଷୁରି ମାନେ ମାଡ଼ି ଦେଉଛି, ହାତୀ ପଲ ମାନେ ମାଡ଼ି ଦେଉଛନ୍ତି, ସେଟା ଏକା ଝରଣା ପାଣି ପିଉଛୁ। ପାଣି ସମସ୍ୟା ତ ଯଦି ଅଛି ଆମେ ଡେଫିନେଟଲି ଇନକ୍ୱାରି କରିବି, ଆମର ଡବ୍ଲ୍ୟୁଏସ୍ଏସ୍ ଜିଙ୍କ କହିକି ଇମିଡିଏଟଲି ଯଦି ଖରାପ ଅଛି ଆମେ ରିପେୟାର କରିକି ପାଣି ବ୍ୟବସ୍ଥା କରିବୁ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରେ ପଛୁଆ ଅଛି ଅଞ୍ଚଳ। ରାୟଗଡ଼ାର ନିରଞ୍ଜନ ପାଳ, News18 ଓଡ଼ିଆ। ଜିଲ୍ଲାର ତେଲୁଗୁଇ ଅଞ୍ଚଳରେ ଶିଶୁଙ୍କୁ ଚେଙ୍କ, ରୋଗ ଠିକ୍ କରିବା ପାଇଁ ଚିକିତ୍ସା ନାଁରେ ତିନି ଜଣ ଶିଶୁଙ୍କୁ ଦିଆଯାଇଛି ଚେଙ୍କ। ଚେଙ୍କ ଖାଇଥିବା ତିନି ଜଣ ଶିଶୁଙ୍କ ମଧ୍ୟରୁ ଜଣେ 28 ଦିନର ଝିଅକୁ ଗୁରୁତର ଭାବେ ହସ୍କିଟାଲରେ ଭର୍ତ୍ତି କରାଯାଇଛି। ତେଲୁଗୁଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଜୁଆଙ୍ଗ ସାହିରେ ତିନି ଶିଶୁଙ୍କୁ ଚେଙ୍କ ଚିକିତ୍ସା। ଗତ ବୁଧବାର ଦିନ ପେଟ ରୋଗ ଭଲ ହେବା ପାଇଁ ଟାଙ୍ଗିରି ଜୁଆଙ୍ଗ ସାହିର ଚେମଟୁ ଜୁଆଙ୍ଗଙ୍କ 28 ଦିନର ଶିଶୁ କନ୍ୟା ଓ ଅରୁଣ ଜୁଆଙ୍ଗଙ୍କ 1.5 ବର୍ଷର ଶିଶୁ କନ୍ୟାକୁ ପେଟ ବଥା ହେବାରୁ ଚେଙ୍କ ଚିକିତ୍ସା କରାଯାଇଥିଲା। ଏହା ପୂର୍ବରୁ ଅରୁଣ ଜୁଆଙ୍ଗଙ୍କ 1 ମାସର ଶିଶୁପୁତ୍ରକୁ ବି ଚେଙ୍କ ଦିଆଯାଇଥିଲା, କିନ୍ତୁ ଚେଙ୍କ ଦେବା ପରେ ଚେମଟୁ ଜୁଆଙ୍ଗଙ୍କର 28 ଦିନର ଶିଶୁ କନ୍ୟା ଗୁରୁତର ହୋଇପଡ଼ିବାରୁ ତାକୁ ତେଲୁଗୁଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ପରିଷଦର ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଛତ୍ରପୁରରେ ଅନୁଷ୍ଠିତ। ଜିଲ୍ଲା ପରିଷଦ ସଭାପତି ସୁବାସ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବିଧାୟକ ସାଂସଦ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ କୃଷି, ସମବାୟ, ସମାଜ ମଙ୍ଗଳ, ଶିକ୍ଷା, ସ୍ୱାସ୍ଥ୍ୟ, ସାଧାରଣ ବଣ୍ଟନ, ଉଠା ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ସମ୍ପର୍କରେ ଆଲୋଚନା ହୋଇଥିଲା। ତିତ୍ଲିରେ ଏଯାଏଁ କ୍ଷତିପୂରଣ ରାଶି ମିଳିନଥିବା ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ସଭ୍ୟ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଲୋକଙ୍କୁ ନିରାଶ ହେବାକୁ ପଡୁଥିବା ଭଳି ଅଭିଯୋଗ ଆଣିଥିଲେ ନିଜେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ। ବୈଠକରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପକ୍ଷରୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିଥିବା ପାଣ୍ଠିର ଦୁରୁପଯୋଗ ସମ୍ପର୍କରେ ଆଲୋଚନା ହୋଇଥିଲା। ମହାନଗର ନିଗମଠୁ ଆରମ୍ଭ କରି ବିଭିନ୍ନ ବିଜ୍ଞପ୍ତି ଅଞ୍ଚଳ ପରିଷଦର ଲୋକମାନେ ତିତିଲିରେ ସେମାନେ ଅର୍ଥ ପ୍ରାପ୍ତ ହୋଇପାରିନାହାନ୍ତି, ଗ୍ରାମାଞ୍ଚଳ ଲୋକମାନେ ପାଇଥିଲେ ଏବଂ ଏହାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ବିଦ୍ୟାଳୟ ବିଷୟରେ ବିଦ୍ୟାଳୟର ଶିକ୍ଷକ ଅଭାବ ଏବଂ ଆଦର୍ଶ ବିଦ୍ୟାଳୟ ଗଠନ ହୋଇଛି କିନ୍ତୁ ଶିକ୍ଷକ ନାହାନ୍ତି କି ଛାତ୍ରାବାସ ମଧ୍ୟ ନାହିଁ। ପରବର୍ତ୍ତୀ ସମୟରେ ସେଇ ଯେଉଁ ଟାର୍ଗେଟ୍ଟା ଏଥର 2 ଥର ହେଲାଣି, ଲୋକମାନଙ୍କର ଯେଉଁଟା 100 KG ଆସିବା କଥା ସେଇଟା 80 KG ଆସିଛି, 20 KG କମିଯାଇଛି। ମାନେ ଯାହାଫଳରେ 80% ଲୋକ ପାଇଲେ, 20% ଲୋକ ବଞ୍ଚିତ ରହିଗଲେ। ତାହେଲେ ସେ 20% ଲୋକଙ୍କର ନିଶ୍ଚିତ ଯେଉଁମାନେ ଅଛନ୍ତି ସେଠି ଲୋକ ପ୍ରତି ମାନେ ଆକୃଷ୍ଟ ଶିକାର ହେବେ, ତ ତାପରେ ଆମେ ଗୁରୁତ୍ୱାରୋପ କରିଥିଲୁ। ଆଉ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଯେଉଁ ପ୍ରୋବ୍ଲେମ୍ଟା ରହିଛି ତାର ବି ସମସ୍ୟା ରହୁଛି। ଏଇ ଯେଉଁ ସୁବିଧା ଦେବା ପାଇଁ ଗୋଟେ ସଚେତନତା କରାଯାଉ। ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ 50,000 ଲିମିଟେସନ୍ ଯେଉଁଟା ଅଛି ସେଇଟା ଯେଉଁ ଲୋକ କାର୍ଡ଼ ପାଇନାହାନ୍ତି ଗୋଟେ ତାର କେମିତି ଗୋଟେ SOP ଜାରି କରାଯାଇ ପ୍ରତ୍ୟେକ ଲୋକ ଲେଫ୍ଟ ଆଉଟ୍ ଲୋକ ଇନକ୍ଲୁଡ଼ କରାଯାଉ। ଅନୁଗୁଳ ବ୍ଲକର ଇଙ୍କରବନ୍ଧ ପଞ୍ଚାୟତର ପ୍ରାୟ 500 ଲୋକ ଭତ୍ତା ପାଉଥିବା ବେଳେ ଭତ୍ତା ଦିଆଯାଉଥିବା ଜାଗା ବଦଳାଇବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସେମାନେ ନୂଆପଡ଼ାରେ ଏକତ୍ରିତ ହୋଇ ସେମାନଙ୍କ ଅସନ୍ତୋଷ ଜାହିର କରିଛନ୍ତି। ଅଭିଯୋଗ କରିଛନ୍ତି ଗତ 2005 ମସିହାରୁ ସେମାନେ ନୂଆପଡ଼ା ତଳ ସାହିରେ ଭତ୍ତା ପାଉଥିଲେ, ସେମାନଙ୍କ ପାଇଁ ଏହି ନିକଟତର ଏବଂ ସୁବିଧା ହେଉଥିଲା।
ଭତ୍ତା ପାଉଥିବା ହିତାଧିକାରୀ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଅଛନ୍ତି। ପ୍ରଶାସନ ତରଫରୁ ଇଙ୍କରବନ୍ଧ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଦେବାକୁ ସ୍ଥିର କରାଯାଇଛି, ଯାହାକି ବହୁତ ଦୂର। ଇଙ୍କରବନ୍ଧ ପଞ୍ଚାୟତରେ ଯେଉଁ ଭତ୍ତା ପ୍ରଦାନ କରୁଛନ୍ତି, ସେ ପ୍ରଦାନ ପାଇଁ ଆମେ ଯିବା ପାଇଁ ବହୁତ ଆମକୁ ହଇରାଣ ମିଳୁଛୁ, ଯାଇପାରୁନୁ। କିଛି ଲୋକ ଯାଇପାରୁଛୁ, କିଛି ଲୋକ ମଧ୍ୟ ଯାଇପାରୁନୁ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆମ ପଞ୍ଚାୟତକୁ ଆମ ନିଜ ଗାଁକୁ କେମିତି ସେଣ୍ଟର୍ଟି ଚେଞ୍ଜ କଲେ, ଆମର ନୂଆପଡ଼ା ସେଣ୍ଟର୍ ଚେଞ୍ଜ କଲେ ଆଜ୍ଞା ଆମେ ଉପକୃତ ହେବୁ। ଯେଉଁ କଲବଲରେ ଯାଉଛୁ ପାଞ୍ଚ ଖଣ୍ଡ ଗାଁ ଯାଇକି ରହନ ଖଜୁରି ନାଳିରୁ ବଡ଼ କହିଦିନି, ଯେଉଁ ରାବୁଲାସିଙ୍ଗା ହେଇକିରି କରବନ୍ଧ ହେଇକିରି ଯାଉଛୁ ଯେ ଆମେ 300 ଟଙ୍କା ଭତ୍ତା ପାଉଛୁ, ଆମେ ତ 50 ଟଙ୍କା 100 ଟଙ୍କା ଗାଡ଼ି ଭଡ଼ା ଦେବୁ, ଆମେ କିରା ପାଇବୁ। ଝାଡ଼ଖଣ୍ଡ ଚକ୍ରଧରପୁର ଅଞ୍ଚଳରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ସୋମରା ଗାଁରେ ଏକ ପୋଲ ନିର୍ମାଣ ହେଉଥିବା ବେଳେ ଦୁଇଟି ବାଇକ୍ରେ 5 ଜଣ ସଶସ୍ତ ମାଓବାଦୀ ପହଞ୍ଚ ଆଖିବୁଜା ଗୁଳି ଚଳାଇଥିଲେ। ଏଥିରେ ଜଣେ ଶ୍ରମିକ ପ୍ରାଣ ହରାଇଥିବା ବେଳେ 3 ଜଣ ଆହତ ହୋଇଥିଲେ। ପରେ ମାଓବାଦୀମାନେ କାର୍ଯ୍ୟରେ ନିୟୋଜିତ 5ଟି ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ। ପରଦିନ ସିଆର୍ପିଏଫ୍ ଯବାନଙ୍କ ସହ ପୋଲିସ୍ ଘଟଣାସ୍ଥଳରେ ପହଞ୍ଚ ଆହତଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କ ଚିକିତ୍ସା ଚକ୍ରଧରପୁର ହସ୍କିଟାଲରେ ଚାଲିଛି। ଗୋଲି ପହିଲେ ମାରା, ଉସ୍କେ ବାଦ ଲାଠି ଉଠି ସେ ପୁରା ମାରନେ ଲଗା। घटना के बाद हमको जिसको मारपीट इसके साथ हुआ फोन किया हमको। जी क्या बताया आपको? ये ऐसे ऐसे आया है 4 आदमी और गोली उली मार रहा है और हम लोग को पत्थर उत्थर भी मारा है तो हम लोग भाग रहे हैं। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଓ ଆଟେଣ୍ଡାଣ୍ଟଙ୍କୁ 3 ଜଣ ଅଭିଯୁକ୍ତ ମାଡ଼ ମାରିବା ସହ ସେବିକାଙ୍କୁ ଗାଳି ଗୁଲଜ ଏବଂ ମେଡିକାଲ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ଏନ୍ଏସି ବାଲିଗାଁ ପାହାଡ଼ପୁରରୁ ଜଣେ ରୋଗୀଙ୍କୁ ଡାକ୍ତର ଡିସ୍ଚାର୍ଜ କରିବା ବେଳେ ଯୁକ୍ତିତର୍କ ହୋଇଥିଲା। ପରେ ଲୋକମାନେ ଡାକ୍ତର ଓ ଆଟେଣ୍ଡାଣ୍ଟଙ୍କୁ ମାଡ଼ ମାରିଥିଲେ। ଏ ଘଟଣାରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟରତ ଡାକ୍ତର ବିଷ୍ଣୁ ପ୍ରସାଦ ସାହୁ ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ଚାନ୍ଦବାଲି ପୋଲିସ ଡାକ୍ତରଙ୍କ ଅଭିଯୋଗକୁ ଆଧାର କରି 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ପାଖରୁ 1 ନମ୍ବର ବିହୀନ ମୋଟର ସାଇକେଲ, ଛୁରୀ, ଲୁହା ପାଇପ୍ ଜବତ ହୋଇଛି। ପିଲା ଆସିକି ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ ଆଉ ତାଙ୍କୁ ଷ୍ଟାବିଂ କରିବା ପାଇଁ ଆଉ ସେଠି ଗଣ୍ଡଗୋଳ କରୁଥିଲେ। ସେ ଫୋନ୍ କଲେ, ଆମେ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଏମାନେ ଥାଇକି ଗଣ୍ଡଗୋଳ କରୁଛନ୍ତି, ତେଣୁ ସେମାନଙ୍କୁ ଧରି ଆଣିଛୁ ଆଉ ତାଙ୍କୁ ଆରେଷ୍ଟ କରାଗଲା, ତାପରେ କୋର୍ଟ ଫରୱାର୍ଡ କରାଯିବ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ News18Odia.com। ନମସ୍କାର।